ଜହ୍ନମାମୁଁରୁ ଗପଟିଏ ପ୍ରତିଶୋଧ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରାଚୀନ କାଳରେ ନେପାଳ ଦେଶ ନିକଟରେ ଅବସ୍ଥିତ କପିଳବସ୍ତୁ ନଗର ଥିଲା ଶାକ୍ୟ ରାଜ୍ୟର ରାଜଧାନୀ। ଶାକ୍ୟ ରାଜ୍ୟ ସେତେବେଳେ କୋଶଳ ରାଜା ପ୍ରସେନଜିତଙ୍କର ଅଧୀନରେ ଥିଲା। ତଥାପି ମଧ୍ୟ ଶାକ୍ୟମାନଙ୍କର ନିଜ ବଂଶକୁ ନେଇ ଖୁବ୍ ଗର୍ବ ଥିଲା। ତେଣୁ ସେମାନେ ଅନ୍ୟ କୌଣସି ବଂଶ ସହିତ ବୈବାହିକ ସମ୍ବନ୍ଧ ରଖୁନଥିଲେ। କୋଶଳ ରାଜାଙ୍କର ଭଗବାନ ବୁଦ୍ଧଙ୍କ ପ୍ରତି ଥିଲା ଅପାର ଭକ୍ତି। ବୁଦ୍ଧ ଥିଲେ ଶାକ୍ୟବଂଶୀ, ସେଥିପାଇଁ ବୁଦ୍ଧଙ୍କ ବଂଶ ସହିତ ନିକଟ ସମ୍ବନ୍ଧ ରଖିବା ଇଚ୍ଛାରେ ପ୍ରସେନଜିତ ଶାକ୍ୟବଂଶର ଝିଅ ସହିତ ବିବାହ କରିବାକୁ ଚାହିଁଲେ। ନିଜର ଇଚ୍ଛା ଦୂତ ଦ୍ୱାରା ସେ ଶାକ୍ୟବଂଶୀମାନଙ୍କୁ ଜଣାଇଲେ। ବର୍ତ୍ତମାନ ଶାକ୍ୟମାନଙ୍କ ପାଇଁ ଏହା ଥିଲା ଜଟିଳ ସମସ୍ୟା। ଯଦି କୋଶଳ ରାଜାଙ୍କ ଇଚ୍ଛା ପୂରଣ ନହେବ, ତେବେ ତାଙ୍କ ରାଜ୍ୟର ସର୍ବନାଶ ହେବ। ଯଦି ଇଚ୍ଛା ପୂରଣ ହୁଏ, ତେବେ ତାହା ପରମ୍ପରାର ବିରୋଧୀ ହେବ। ଇତିମଧ୍ୟରେ ଶାକ୍ୟବଂଶୀମାନେ ଗୋଟିଏ ସଭା ଡାକିଲେ ଓ ସେଥିରେ ଅନେକ ଆଲୋଚନା ଓ ତର୍କ ବିତର୍କ ଚାଲିଲା। ସେହି ଅବସରରେ ମହାମନ୍ତ୍ରୀ ମହାନାମ ବୁଝାଇ କହିଲେ, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୋର ଗୋଟିଏ ଝିଅ ଅଛି ଯିଏ ବାସବ କ୍ଷତ୍ରିୟ ଦାସୀଠାରୁ ଜନ୍ମ ନେଇଛି। ତାର ନାମ ଲକ୍ଷ୍ମଣାବତୀ। ଆମେ ତାକୁ ଶାକ୍ୟବଂଶର ଝିଅ କହି କୋଶଳ ରାଜାଙ୍କ ପାଖକୁ ପଠାଇଦେବା। ଏହି କଥାକୁ ସମସ୍ତେ ମାନିନେଲେ। ତାପରେ ମହାନାମ କୋଶଳ ରାଜ୍ୟର ଦୂତକୁ ଡାକି କହିଲେ, ଆମେ କନ୍ୟାଦାନ କରିବୁ, ତୁମ୍ଭେମାନେ ସେହି କନ୍ୟାକୁ ନିଜ ଦେଶକୁ ନେଇଯାଇପାର। କିନ୍ତୁ ଦୂତ ଜାଣିଥିଲା ଯେ ବଂଶମର୍ଯ୍ୟାଦା ଅକ୍ଷୁର୍ଣ୍ଣ ରଖିବାରେ ଶାକ୍ୟବଂଶୀ ଅତ୍ୟନ୍ତ ଜିଦ୍ଖୋର, ଆଉ ବର୍ତ୍ତମାନ ଏତେ ସହଜରେ କିପରି ସେମାନେ କୋଶଳ ରାଜାଙ୍କ ପ୍ରସ୍ତାବ ମାନିନେଲେ। ଦୂତ ମନରେ ଟିକିଏ ସନ୍ଦେହ ହେଲା। ଦୂତ ଓ ଅନ୍ୟମାନେ ଭାବିଲେ, ବୋଧହୁଏ ଝିଅଟି ଶାକ୍ୟବଂଶର ନୁହେଁ, ଏମାନେ ଠକି ଦେଉଛନ୍ତି। ଏସବୁ କଥା ଭାବି ଦୂତ କହିଲା, ଠିକ୍ ଅଛି, ଆନନ୍ଦର କଥା, କିନ୍ତୁ ଆମେ ଦେଖିବୁ ଝିଅଟି ଆପଣଙ୍କ ସହିତ ଏକା ଥାଳିରେ ବସି ଖାଇବ, ତାହେଲେ ଆମର ଆପତ୍ତି ନାହିଁ। ପୁଣି ଅସୁବିଧାରେ ପଡ଼ିଲେ ଶାକ୍ୟବଂଶୀମାନେ, ଆଉ ସମସ୍ତେ ବସି ପୁଣି ଥରେ ଆଲୋଚନା କଲେ। ସେମାନେ ସ୍ଥିର କଲେ କୌଣସି ନା କୌଣସି ପ୍ରକାରେ ଦୂତକୁ ଠକାଇ ଦେଇ କନ୍ୟାକୁ ପଠାଇ ଦିଆହେବ। ସେଦିନ ମହାନାମ ଖାଇବାକୁ ବସିଲେ, ଟିକିଏ ଦୂରରେ ଦୂତ ମଧ୍ୟ ବସିଲା। ମହାନାମ ଜଣେ ଦାସୀକୁ ଡାକି ଆଦେଶ ଦେଲେ, ତୁମ୍ଭେମାନେ ମୋ ଝିଅକୁ ନେଇ ଆସ, ସେ ମୋ ସହିତ ଖାଇବ। କିଛି ସମୟ ପରେ ଝିଅଟି ଆସି ପିତାଙ୍କ ଥାଳିରେ ସାମ୍ନା ପଟେ ବସିଲା। ମହାନାମ ପ୍ରଥମେ ଗୁଣ୍ଡାଏ ନିଜେ ଖାଇଲେ, ଝିଅଟି ମଧ୍ୟ ଥାଳିରେ ହାତ ରଖିଥାଏ। ମହାନାମ ଦ୍ୱିତୀୟ ଥର ଖାଇବା ନେଲେ। ଏହି ସମୟରେ ଜଣେ ସେବକ ଆସି ଗୋଟିଏ ଚିଠି ଦେଇ କହିଲା, ମହାମନ୍ତ୍ରୀ, ଅବନ୍ତୀର ରାଜା ଏ ଚିଠି ପଠାଇଛନ୍ତି, ଶୀଘ୍ର ଏହାର ଉତ୍ତର ଦିଅନ୍ତୁ। ଚିଠି ଦେଖି ମହାନାମଙ୍କର ଦକ୍ଷିଣ ହସ୍ତ ଥାଳି ଭିତରେ ହିଁ ରହିଗଲା। ବାମ ହାତରେ ଚିଠି ପଢ଼ି ସେ କହିଲେ, ଝିଅ ତୁ ଖାଉଥା, ମୁଁ ଗୋଟାଏ ଜରୁରୀ କାମରେ ଯାଉଛି। ଝିଅଟି ଖାଇବାରେ ଲାଗିଲା। କିଛି ସମୟ ପରେ ହାତ ମୁହଁ ଧୋଇ ଭିତରକୁ ଚାଲିଗଲା। କିନ୍ତୁ କୋଶଳର ଦୂତ ଏସବୁ ଚାଲାକି ବୁଝିପାରିଲା ନାହିଁ। ସେମାନେ ଅନୁମାନ କରିନେଲେ ଯେ ଝିଅଟି ତାଙ୍କର ପ୍ରକୃତ ଝିଅ, ଶାକ୍ୟବଂଶର ମା'ଠାରୁ ଜନ୍ମ। ଶାକ୍ୟ ଲୋକମାନେ ଖୁବ୍ ଖୁସି ହେଲେ। ବହୁତ ଆଡ଼ମ୍ବର ସହକାରେ ଝିଅକୁ କୋଶଳକୁ ପଠାଇଦେଲେ। ସେଠାରେ ମଧ୍ୟ କୋଶଳ ରାଜା ଖୁସି ହୋଇ ଲକ୍ଷ୍ମଣାବତୀକୁ ନିଜର ପାଟରାଣୀ କଲେ। କିଛି ସମୟ ପରେ ତାଙ୍କର ପୁଅଟିଏ ଜନ୍ମ ହେଲା। ତା ନାମ ସେମାନେ ରଖିଲେ ବିରୁଢ଼। ବିରୁଢ଼ କ୍ରମେ ବଡ଼ ହେଲା। ଦିନେ ସେ ନିଜ ମା ପାଖକୁ ଯାଇ ପଚାରିଲା, ସବୁ ପିଲା ସେମାନଙ୍କ ଅଜା ଘରକୁ ଯାଉଛନ୍ତି, ମୁଁ ମଧ୍ୟ ମୋର ଅଜା ଘରକୁ ଯିବି। ଏକଥା ଶୁଣି ତା ମାଆଙ୍କର ମୁଣ୍ଡରେ ବଜ୍ରପାତ ହେଲା। ସେ ଯେତେ ବୁଝାଇଲେ ବି ବିରୁଢ଼ ବୁଝିଲା ନାହିଁ, ଅଧିକ ଜିଦ୍ଦି କଲା। ଶେଷରେ ବିରୁଢ଼ର ମା ତାର ଯିବାର ସମସ୍ତ ବନ୍ଦୋବସ୍ତ କଲେ ଓ ଗୁପ୍ତରେ ଚିଠିଟିଏ ଲେଖିଲେ, ବାବା, ତୁମ ନାତି ଯାଉଛି,
ତା ପାଖରୁ ସବୁ କଥା ସାବଧାନ ସହିତ ଗୋପନ ରଖିବ। ବିରୁଢ଼ ଆସିବା ଖବର ଶୁଣି ସାକ୍ୟବଂଶୀମାନେ ନିଜ ନିଜର ସବୁ ପିଲାମାନଙ୍କୁ ଦୂରକୁ ପଠାଇଦେଲେ, କାରଣ ଦାସୀ କନ୍ୟାର ପୁଅ ବିରୁଢ଼କୁ ଯେପରି କେହି ପ୍ରଣାମ ନ କରନ୍ତି। ବିରୁଢ଼ କପିଳ ବସ୍ତୁରେ ପହଞ୍ଚିଲା। ତାକୁ ସ୍ୱାଗତ କରିବା ପାଇଁ ସଭା ଡକା ହେଲା। ସେଠାରେ ରାଜକୁମାରକୁ ସମସ୍ତଙ୍କ ସହ ପରିଚୟ କରାଇ ଦିଆଗଲା। ବିରୁଢ଼ ସମସ୍ତଙ୍କୁ ପ୍ରଣାମ କଲା, କିନ୍ତୁ ସାକ୍ୟବଂଶରୁ କେହି ତାକୁ ନମସ୍କାର ମଧ୍ୟ କଲେ ନାହିଁ। ବିରୁଢ଼କୁ ଏସବୁ ବ୍ୟବହାର ଟିକିଏ ଅସୁବିଧା ଲାଗିଲା। ସାକ୍ଷ୍ୟମାନେ ତାର ରହିବା ଓ ଖାଇବା ଇତ୍ୟାଦି ବହୁତ ସାବଧାନତାର ସହିତ ବ୍ୟବସ୍ଥା କଲେ। କିଛି ଦିନ ସେଠାରେ ରହି ସେ ନିଜ ରାଜ୍ୟକୁ ଫେରିଆସିଲା। ଫେରିବା ବାଟରେ ହଠାତ୍ ଜଣେ ସୈନ୍ୟ କିଛି ଛାଡ଼ି ଆସିଥିଲା ବୋଲି ପୁଣି ଫେରିଗଲା ନେଇ ଆସିବାକୁ। ସେଠାକୁ ଆସି ଏକ ଅଦ୍ଭୁତ ଦୃଶ୍ୟ ଦେଖିଲା। ବିରୁଢ଼ ଯେଉଁ ସ୍ଥାନରେ ବସୁଥିଲା ଚଳୁଥିଲା, ସେସବୁ ସ୍ଥାନକୁ କିଛି ମନ୍ତ୍ର ପଢ଼ି ଜଣେ ଦାସୀ ଦୁଧ ମିଛା ପାଣିରେ ଧୋଉଥିଲା। ସୈନିକ ସେହି ଦାସୀଠାରୁ ସମସ୍ତ କଥା ସଂଗ୍ରହ କଲା। ସେ ଫେରିଆସି ଅନ୍ୟ ସୈନ୍ୟମାନଙ୍କୁ ସେ କଥା କହିଲା। କ୍ରମେ ତାହା ଯାଇ ବିରୁଢ଼ର କାନରେ ପହଞ୍ଚିଲା। ସେ ଭୀଷଣ ରାଗିଗଲା ଓ ସେଇଠାରେ ହିଁ ପ୍ରତିଜ୍ଞା କଲା, ମୁଁ ଯେଉଁଠି ବସିଥିଲି ତାକୁ ସାକ୍ଷ୍ୟମାନେ ଦୁଧରେ ଧୋଉଛନ୍ତି, କିନ୍ତୁ ମୁଁ ରାଜା ହେବା ପରେ ସେହି ସ୍ଥାନ ସବୁକୁ ସାକ୍ଷ୍ୟମାନଙ୍କ ରକ୍ତରେ ଧୋଇବି, ତେବେ ଯାଇ ସେ ସ୍ଥାନ ପବିତ୍ର ହେବ। ବିରୁଢ଼ କୋଶଳରେ ପହଞ୍ଚିବା ପରେ ସବୁ ଷଡ଼ଯନ୍ତ୍ର ପ୍ରସେନଜିତଙ୍କୁ ଜଣାପଡ଼ିଲା। ସେ ବହୁତ ଦୁଃଖ କଲେ ଓ ପୁଅକୁ ବୁଝାଇଲେ ସେମାନଙ୍କର କୌଣସି କ୍ଷତି ନ କରିବାକୁ, କାରଣ ଏପରି ହିଂସାତ୍ମକ କାର୍ଯ୍ୟ କରିବା ଦ୍ୱାରା ଗୁରୁଦେବ ବୁଦ୍ଧଙ୍କର ହିଁ ଅପମାନ ହେବ। କିନ୍ତୁ ବିରୁଢ଼ ନିଜ ପିତାଙ୍କର କଥାର ବିରୋଧ କଲା। ସେ କୋଶଳ ରାଜ୍ୟର ସିଂହାସନରେ ବସିବା ମାତ୍ରେ ସାକ୍ୟବଂଶ ଲୋପ କରିବାର ସଂକଳ୍ପ କଲା। ବିରୁଢ଼ର ମା କାନ୍ଦି କାନ୍ଦି ଯେତେ ବୁଝାଇଲେ ମଧ୍ୟ ସେ ପ୍ରତିଶ୍ରୋଧର ନିଆଁରେ ଜଳୁଥିଲା ଓ କାହା କଥାରେ କର୍ଣ୍ଣପାତ କଲା ନାହିଁ। ତାପରେ ବିରୁଢ଼ ଏକ ବିରାଟ ସୈନ୍ୟବାହିନୀ ନେଇ ସାକ୍ଷ୍ୟମାନଙ୍କୁ ଆକ୍ରମଣ କରି ବହୁତ ନିଷ୍ଠୁର ଭାବରେ ଗୋଟି ଗୋଟି କରି ସାକ୍ଷ୍ୟମାନଙ୍କୁ ହାଣି ରକ୍ତ ନଦୀ ବୁହାଇଲା। ସେହି ରକ୍ତରେ ବିରୁଢ଼ ସେହି ସ୍ଥାନ ସବୁ ଧୋଇଲା ଯେଉଁଠି ପୂର୍ବରୁ ସେ ନିଜେ ବସିଥିଲା। ଏହିପରି ଭାବରେ ବିରୁଢ଼ ନିଜ ଅପମାନର ପ୍ରତିଶୋଧ ନେଲା ଏବଂ ଏହି ଭାବରେ ହିଁ ସାକ୍ଷ୍ୟବଂଶ ଓ ସାକ୍ଷ୍ୟ ରାଜ୍ୟର ସର୍ବନାଶ ହୋଇ ତାହା ହେଲା ଇତିହାସରେ ପରିଣତ। ଗପଟି ଜହ୍ନମାମୁର ସେପ୍ଟେମ୍ବର 1979 ସଂଖ୍ୟାରେ ପ୍ରକାଶିତ ହୋଇଥିଲା।